ରାପି ଯାଉଛନ୍ତି ରାଗି ଯାଉଛନ୍ତି ଆଲମା ସବୁ ଆସି ଏଠି ମୋଠୁ ନେଇଯିବ ତ ମୋ ବ୍ୟାଗ୍ ଚାଲ ଏସବୁ ବ୍ୟାଗ୍ ପତ୍ର ଚାଲିଲୁ ଆମେ ତମେ ଯିବନି ରିସୁ କ'ଣ ଦେଖେଇଲୁନି ତ ତୁ ଆଜି ଇଏ ଗୋଟେ ବାହାରି ପଡ଼ିଛି ଆଗ ତୁ କୁଆଡ଼େ ଯିବୁ ବୁଲି ତୁ ଯିବୁ କୁଆଡ଼େ ବୁଲି ଢେଙ୍କାନାଳ ଯିବ ତ ଲମ୍ବା ଅଛି କ'ଣ କରିବି ଆଉ ହ୍ୱାଇଟ୍ ଆଉ ୟେଲୋଟେ ପାଇଲିନି ନେଟ୍ର ଗୋଟାକରେ ଛେନାପୋଡ଼ ଗୋଟାକରେ ଲଗେଜ୍ ରାମନବମୀ ଜଗନ୍ନାଥ ୱେଲକମ୍ ଟୁ ମାଇ ଚ୍ୟାନେଲ୍ ୱିଥ୍ ଆନଦର୍ ନ୍ୟୁ ବ୍ଲଗ୍ ତ ଏଇଟା ଥିଲା ଝିଅକୁ ଛାଡ଼ିବାର ଦିନର ମାନେ ଯିବା ଦିନର ମାନେ ନଣନ୍ଦକୁ ନଣନ୍ଦ ଆଉ ଭଣଜା ଆସିଥିଲେ ଦୁଇ ତିନି ଦିନ ପାଇଁ ତ ଏଇ ଯାତ୍ରା ସମୟ ପାଖାପାଖି ହେବ ତ ଚାଲ ବିବେଶ୍ୱର ଯାଉଛୁ ସିଏ ଏକା ଯିବ ତ ଆମେ ଯାଉଥିଲୁ ତାକୁ ଛାଡ଼ିବା ପାଇଁ ତ ବାଟରେ ରହିଗଲୁ ଏଠି ତାର ଥିଲା ନେବାର ପଥରର ଯେଉଁ ଶିଳ ଛୋଟ ଛୋଟ କାହା ପାଇଁ ନେବାର ଥିଲା ତ ତିନିଟା ଖଣ୍ଡେ ଆଉ ତ ନେବାର ଥିଲା ପୁରା ଛୋଟ ଛୋଟ ପୂଜା କରନ୍ତି ତ ସେଇଟା ବାଟରେ ଟିକେ ରହିଗଲୁ ତ ସେଠୁ ନେଇକିରି ପୁଣି ଚାଲା ଯିବା ଖରା ହେଉଥିଲା ଏଗାରଟା ବାରଟା ଆଡ଼ୁ ବାହାରିଲୁ ଘରୁ ଯେଉଁ ମାତ୍ରାରେ ଖରା ତ ହେଉଥିବ ଜାଣିଥିବେ ଦଶ ପନ୍ଦର ଦିନ ହେଇଗଲାଣି ଦଶ ଦିନ ଖଣ୍ଡେ ହେବ ବୋଧେ ତ ସେଠୁ ପ୍ରାୟ ପାଖାପାଖି ତିନିଟା ସାଢ଼େ ତିନିଟା ବେଳକୁ ପହଞ୍ଚିଗଲୁ ଭୁବନେଶ୍ୱରରେ ତ ଯାଇଥିଲୁ ଯେତେବେଳେ ତ ସାଞ୍ଜର ଇଚ୍ଛା ଥିଲା ଟିକେ ଖଣ୍ଡଗିରି ଉଦୟଗିରି ଦେଖିବା ପାଇଁ ବୁଲିବାର ତ ଖଣ୍ଡଗିରି ତ ବହୁତ ଗହଳି ଥିଲା ଆଉ କିନ୍ତୁ ଗଲୁନି ସେଥିପାଇଁ ତ ଚାଲ ଉଦୟଗିରି ଟିକେ ବୁଲି ଆସିବା ଟାଇମ୍ ବି ଆମ ପାଖରେ ନଥିଲା ଘଣ୍ଟେ ପରେ ମାନେ ଗୋଟେ ଘଣ୍ଟା ପାଖାପାଖି ରହିକି ତା'ପରେ ଫେରିବାର ଥିଲା ଭୁବନେଶ୍ୱରରୁ ତ ଚାଲନ୍ତୁ ଆପଣମାନଙ୍କ ସହିତ ମଧ୍ୟ ଆମେ ଆମମାନଙ୍କ ସହିତ ଆପଣମାନେ ବି ଚାଲନ୍ତୁ ଟିକେ ବୁଲିଯିବା ତ ଖରା ପ୍ରବଳ ଲାଗୁଥିଲା ସାଢ଼େ ତିନିଟା ଚାରିଟା ବେଳ ଟାଇମ୍ ହେବ କିନ୍ତୁ ଖରାଟା ହେଉଥିଲା ଉପରକୁ ଗଲେ ପାହାଡ଼ ଉପରକୁ ଗଲେ ପବନ ଟିକେ ହେବ ତଳୁ ତ ବହୁତ ଗରମ ଲାଗୁଥିଲା ମୁଁ ବି ବହୁତ ଦିନ ପରେ ବି ଗଲି ଉଦୟଗିରି ଚାଲ ଯିବା ପିଲାମାନଙ୍କ ସହିତ ଆମେ ବି ଟିକେ ବୁଲିଯିବା ତ ସେଇଟା ଆପଣମାନଙ୍କ ସହିତ ବି ସେୟାର କରିଦେଇଛି ସବୁ ତ ବୁଲିପାରିଲୁନି ତଥାପି ଯେତିକି ଅଳ୍ପ ଅଧଘଣ୍ଟେ ଖଣ୍ଡେ ପାଖାପାଖି ତିରିଶ ମିନିଟ ଖଣ୍ଡେ ଟାଇମ୍ ଭିତରେ ସେତେବେଳେ ବସିକି ଆ ଭିତରେ ତ ଯାହା କିଛି ଟିକେ ଟିକେ ବୁଲିଛୁ ଆଉ ସେଇଟା ସେୟାର କରିଦେଇଛି ଦେଖେଇ ଦେଇଛି ଆପଣମାନଙ୍କୁ ପ୍ରାୟ ଘଣ୍ଟେ ଖଣ୍ଡେ ରହିଲେ ଭଲସେ ବୁଲି ହେବ ଏସବୁ ଆମ ପାଖରେ ଟାଇମ୍ ନଥିଲା ଆଉ ଏଠି ସମସ୍ତେ ଫଟୋ ସୁଟ୍ କରୁଥିଲେ ଟିକେଟ୍ ତ କାଟିକି ଯାଇଥିଲୁ ଛୁଆମାନଙ୍କୁ ତ ଫ୍ରି ସମସ୍ତେ ଜାଣିଛନ୍ତି ବୋଧେ ବାର ବର୍ଷ ଯାଏଁ ଛୁଆମାନଙ୍କୁ ଟିକେଟ୍ ଫ୍ରି ଆଉ ତା'ପରେ ବଡ଼ମାନଙ୍କ ପାଇଁ ମଧ୍ୟ ପଚିଶ ଟଙ୍କା ନା କ'ଣ ଏମିତି ଟିକେଟ୍ ଉଦୟଗିରିର ଖଣ୍ଡଗିରି ତ ବୋଧେ ନାହିଁ ଟିକେଟ୍ କି କ'ଣ ଆଉ ଇପୁର ପାହାଡ଼ ଉପରୁ ବହୁତ ବଢ଼ିଆ ଲାଗୁଥିଲା ଖଣ୍ଡଗିରିର ଯେଉଁ ମନ୍ଦିରଟା ଦେଖାଯାଉଥିଲା ବହୁତ ସୁନ୍ଦର ଲାଗୁଛି ଖରାଟା ସେତେ କାଟୁନଥିଲା କିନ୍ତୁ ପବନଟା ହେଉଥିଲା ଯେହେତୁ ଖରାଟା ସେତେ ଜଣାପଡ଼ୁନଥିଲା ମାନେ ଖରା ବି ହେଉଥିଲା ସେ ମାତ୍ରାରେ କ'ଣ ହେଲା ମାମା କମ୍ପ୍ଲେନ୍ ପାହାଡ଼ ଉପରଟା ତ ପବନ ତ ନିହାତି ହେବ କଳେ ସିନା ଘର କୁଣ୍ଡ ଟାଇପ୍ର ଗୋଟେ କ'ଣ ହେଇଥିବ ଜଳାଶୟ ପଥର ଇଏ କରାହେଇଛି ବା ସେଟା ତିଆରି ପନା ହେଇଛି ଗୋଟେ ଜିନିଷ ନହେଲେ ଏମିତି ଗୋଲ ପୋଖରୀ ଟାଇପ୍ର ହେଇଛି ଆଉ କ'ଣ ଇଏ ପୋତି ହେଇଯାଇଥିବ ହେରି ଆଉ ମାଟି ପଡ଼ିକିରି ପୋତି ଆଜ୍ଞା
पलि आसमें खंडगिरी उदयगिरी तो खंडगिरी गल बहुत गहली लगुच तो उदयगिरीटा आज उदयगिरी टे बुलवा आसी जो भुवनेश्वर तो हो कम टे बढ़िया व्यू लगुच एमती पहाड़ उपुर बढ़िया लगुच तो पहाड़ पुर एम आसल छुआ मान इच्छा हो नाला तो आम तो फेर तो चल बाटे आसला बेलू ये सब माकड़ मान बहुत देखीदेल तो तलू जो ओल्ल मानने पहाड़ उपर आसलु तो ये टे समय रहीगले छाई छाई भी था गछपत तो ये टे बस पड़ल समस्ते माकड़ मान दर्शन मिलला तो ये ये जहाँ नौले खावा दूसरे माकड़ मान चढ़ खाऊ समस्त युवा लोक मान सीठे खंडे एमती उदयगिरी देखा बहुत बढ़िया लगला छुआ मान सहित सन्ध्या देख नाला तो मोटू नहीं जी मो बैग अपा मत डरी दे मोबाइल सब को डरई दौन माखण नहीं जो माखण नहीं जो माखण पवन होना उपर को उठे भी मोबाइल से उठे देवी ना पिला अच्छे फोटो टे उठा विभिन्न मानने पचीस दी छुआ उठेले मोर ब्लगिंग हम व्यस्त थी भिड बनवे मिस्टर जा ना पूरे को तले रही जाइए आम ही खाली लेडीज दी छुआ बस ना धार धार ना पानी आसपाई देख कटाई की सैड देख लगे धार पूरा पानी आसपाई गोटे से उपर गोटे कौन करुवे ना ना कि मैंने यज्ञ फज्ञ कर पानी फाणी रही आसवाई काट तते मामा गोटे पोजीशन देला तू जते गोटे गोटे कहली तू बा तू सब कष्ट हे गनु बस तो मतलब जो अनंत सनटा सेमिति न तू अनंत सन दिया कर मो करनी वीडियो तू जब केमिति कर तू अनंत सन नई ना केमिति पोजीशन रे रहला को ना एमिति मुंडुटा लगे दो छो मुंडुटा लगे ला तो की एति पोजीशन से उठो नोटे कि दे हरकुलस ना क्लास पृथ्वी टेकला होला हनुमान जय बजरंग बली ने एडा किन सब स्ट्रक्चर करा है धर धर सब धर कोनटा धर खसी पडियो अरे उठना तो दादी से मुंडा बसे पडु बस हाथ दे दे हां चलो आसो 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 सब जदी टिकनी कर देखियो आदर कोन लेखा आइतिबो देख एटी बडी फोटो आसी जी जाओ ना खसब धीरे धर धरी आस शोभा खंडगिरी उदयगिरी मान यही को हम बुझा गुंफा पहाड़ युवाक नहीं कि खंडगिरी उदयगिरी बुझा पड़े तेनाली मार्बल करेंगे कि जहाँ एक्सट्रा कम करुड़ाक जहाँ टॉयलेट फॉयलेट ये सब सिस्टम ताकू चकाचक करा ही आम
ପୁରାତନ ପୁରା କୀର୍ତ୍ତି କାରୁକାର୍ଯ୍ୟ ସବୁ କାରୁକାର୍ଯ୍ୟ ତ ନାହିଁ କୀର୍ତ୍ତି କୀର୍ତ୍ତିରାଜ ଏଠି ଝିଅକୁ ଛାଡ଼ିବାର ଥିଲା ତ ତତ୍ତର ଥିଲୁ ତ ଉଦୟଗିରି ବୁଲାବୁଲି ସରିଲା ଯାହା କିଛି 30 ମିନିଟ୍ ଅଧଘଣ୍ଟେ ରହିଲୁ ଆଉ ସେ ଭିତରେ ଯାହା ଯେତିକି ଦେଖିପାରିଲୁ ଚାଲନ୍ତୁ ଏବେ ଯିବା ଉଦୟଗିରି ଦେଖା ତ ବୁଲାବୁଲି ସରିଗଲା ନଣନ୍ଦ ଆଉ ଭଣଜାକୁ ତାଙ୍କ ଘରେ ଛାଡ଼ିବା ଛାଡ଼ିକି ଆମର ଘରେ ଫେରିବାର ଥିଲା ସରିଲା ଉଦୟଗିରି ବୁଲା ହେଇଗଲା ଆମ ଝିଅର ସବୁ ଖତ ଲାଗିଛି ମୋ ମଛଡ଼ି କେତେ ଚଲ ତମ ଘର ଆସିଗଲା ଆସ ୱେଲକମ୍ ଟୁ ଆୱାର ହୋମ୍ ହଁ ମଛଡ଼ି ଏଇଟା ଏତେ ସୁନ୍ଦର ସଜେଇଛି ଆଉ ତ ତମ ମଛଡ଼ିଟା ବଢ଼ିଆ ସୁନ୍ଦର ଦିଶୁଛି ଆସ ଟିକେ ତମ ଫଟୋ କ'ଣ ଏମିତି କଲର୍ ହେଇଗଲାଣି କରିବ କେକ୍ କାଟିକି ଆଜି ଏତିକ ଡଷ୍ଟବିନ୍କୁ ଯିବ ହାପି ବର୍ଥଡେ କରିକି ନୂଆ ଛୁରୀରେ ନୂଆ ନାଇଫ୍ ଆଜି ଆଉ 200 ଟଙ୍କିଆ ନାଇଫ୍ କଟିଂ କର ନୂଆ ପୋଡ଼ ନୂଆ କେକ୍ ଏଇଟା ଷ୍ଟିମ୍ କରିଦେଇଛି ପୋଡ଼ ନୁହେଁ ପୋଡ଼ ତ ନା କେକ୍ ପୋଡ଼ ନା ପୋଡ଼ି ହେଇନି ଛୁରୀକୁ କେକ୍ଟା ଟିକେ କମିଗଲା ଏ ମାମୁଁ କ'ଣ ଖାଇଦେଲେଣି ସିଆଡ଼ୁ ଜଲ୍ଦି ଜଲ୍ଦି କେକ୍ କାଟୁନୁ ଆଉ ତତେ କ'ଣ ଶିଖିବାକୁ ପଡ଼ିବ ସରୁ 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 ପିସ୍ କର ସରୁ ସରୁ ପିସ୍ କର ଏତେ କାଇଁ କରିବୁ ଗୋଟେ ସାଇଡ଼୍ରୁ କାଟି ନେଇ ଯା ଯିବୁରେ ବାବା ଲେଟ୍ ହେବ ହଁ ସେଠି ଖାଇଲେ ପଛକେ ନେବେ ଦେ ସୋଭା ଦିଦି ବାବା ତାଙ୍କୁ ଦେ ଏଇଠି ତାଙ୍କ ଘରେ ଆମେ ତାଙ୍କୁ ଛାଡ଼ିଦେଲୁ ନଣନ୍ଦକୁ ତ ତାପରେ ଆମେ ବି ଆମର ବ୍ୟାକ୍ କରିବାର ଥିଲା ସେଦିନ ସାଙ୍ଗେ ସାଙ୍ଗେ ତ ଫେରୁଛୁ ତ ଏମିତି ହିଁ ବ୍ଲଗ୍ଟା ଥିଲା ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆମର ଉଦୟଗିରିର ଯାହା ଟିକେ କିଛି ଦେଖିଛି ସେୟାର କରିଛି ନା କେବେ ଯାଆନ୍ତୁ ଭୁବନେଶ୍ୱରର ଖଣ୍ଡଗିରି ଉଦୟଗିରି ନିହାତି ଭାବରେ ଛୁଆମାନଙ୍କୁ ଦେଖିବା କଥା ଏନ୍ଜୟ କରନ୍ତୁ କିନ୍ତୁ ଏତେ ଖରାରେ ନୁହେଁ ଖରା ଟିକେ କମିଲେ ଯିବା କଥା ସ୍କୁଲ ଫୁଲ ଛୁଟି ଅଛି ତ ଆଉ ଗୋଟେ ବ୍ଲଗ୍ ଆସିଲା ଯାଏ ରହୁଛି ଥ୍ୟାଙ୍କ ୟୁ ସମସ୍ତେ ଭଲରେ ରୁହନ୍ତୁ ସୁସ୍ଥ ରୁହନ୍ତୁ ବି ପଜିଟିଭ୍ ବି ହାପି